ବିବାହ ବନ୍ଧନରେ ଆବଦ୍ଧ ହେଲେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ। ନିରାଡମ୍ବର ଭାବରେ କାକଟପୁର ଦେଉଳି ମଠରେ ହେଲା ବିବାହ ଉତ୍ସବ। ନନ୍ଦିନୀଙ୍କ ହାତ ଧରିଲେ ମନ୍ତ୍ରୀ। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଶୁଭ ପରିଣୟ ଆୟୋଜିତ ହୋଇଯାଇଛି। ନିରାଡମ୍ବର ଭାବରେ ଗୁରୁବାର ଦିନ କାକଟପୁର ଦେଉଳି ମଠରେ ପାଣି ଗ୍ରହଣ କରିଛନ୍ତି ତୁଷାରକାନ୍ତି। ଅସ୍ତରଙ୍ଗ ବାଲିଡିଆ ଗ୍ରାମର ନନ୍ଦିନୀଙ୍କୁ ବିବାହ କରିଛନ୍ତି ମନ୍ତ୍ରୀ। ଓଡ଼ିଆ ଘରର ରୀତିନୀତି ଅନୁସାରେ ମନ୍ତ୍ରୀଙ୍କ ବାହାଘରରେ ତାଙ୍କ ନିକଟ ସମ୍ପର୍କୀୟମାନେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ତୁଷାର ଓ ନନ୍ଦିନୀଙ୍କ ବିବାହ ସମ୍ପନ୍ନ ହୋଇଥିବା ବେଳେ ଆଜି ବନ୍ଧୁ ଓ ସମ୍ପର୍କୀୟଙ୍କୁ ଭୋଜି ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।